ମିରିଗ ଛୁଆ ଉପରେ ତାଙ୍କ ଦୃଷ୍ଟି ପଡ଼ିଲା। ମିରିଗ ଛୁଆଟେ ଆଶ୍ରମ ଆଡ଼କୁ ଆସେ, ତାକୁ ପାଳିଲେ, ପୋଷିଲେ, ସବୁ କଲେ, ବଡ଼ କଲେ। ଏଇଟା ସେଇଟା ମଙ୍ଗର। ହୁଁ, ମୁଢ଼ି ତମର ଭାଗ ବଣ୍ଟା ହେଇଯାଇଛି। ଏତେ ଏତେ ସିଏ ତାପରେ ତାଙ୍କ ଦୃଷ୍ଟି ନିବଦ୍ଧ ହେଇଗଲା, ତାଙ୍କ ଧ୍ୟାନ ହେଇଗଲା। ସେ ଯୋଉ ଜପ ତପ ଛାଡ଼ି କେବଳ ମିରିଗ ଛୁଆ ପଛରେ ଲାଗିଲେ। ଋଷି। ଲାଗିଲେ, କେବଳ ମିରିଗ ନ ଖାଇଲେ ସେ ଖାଇବେନି। ମିରିଗକୁ 10 ଥର ଗେଲ କରିବେ, ମିରିଗ କଥା ବୁଝିବେ, ତାକୁ ଗେଲ କରି ସବୁ କରିବେ। ମାନେ ମିରିଗ ରୂପ ଦ୍ୱାରା ସେ ବାନ୍ଧି ହେଇଗଲେ ମିରିଗ ଦ୍ୱାରା। ତାପରେ ଯେତେବେଳେ ମରିଗଲେ, ମାନେ ତାଙ୍କ ମନରେ ମିରିଗ ଛଡ଼ା ଅନ୍ୟ କିଛି ଚିନ୍ତା ନଥିଲା। ସେ ଶେଷକୁ ଆର ଜନ୍ମରେ ମିରିଗ ଜନ୍ମଟେ ହିଁ ପାଇଲେ। ଏମିତି ତୁ ମୋବାଇଲ ଦେଖି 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 ସେ ସବୁ ମୋବାଇଲ, ନିଜେ ମୋବାଇଲରେ ପରିଣତ ହେଇଯିବ। ଏଇଟା ଷ୍ଟୋରି ଥିଲା। ମୁଁ ଏଇଟା ଆଗ୍ରହରେ ରେକର୍ଡ଼ିଂ କରୁଥିଲି। ପିନ୍ଧେଇ ପିନ୍ଧେଇକିରି, ସାର୍ଟ ପିନ୍ଧେଇ ବସେଇକିରି, ମୁଢ଼ି ନଡ଼ିଆ ଦେଇକିରି, ସେସବୁ ଏମିତି ରେକର୍ଡ଼ିଂ କ'ଣ? ମୁଁ ଲାଷ୍ଟ ଜନ୍ମରେ କ'ଣ ହେବି? ଆର ଜନ୍ମରେ ମୋବାଇଲ। ମୋବାଇଲ ଜନ୍ମ ପାଇବି। ମୋର କ'ଣ ମନ ହେଲେ ମୁଁ ଗୀତ ଶୁଣୁଛି, ଭଜନ, ମୋବାଇଲ ଯେତିକି କଥା। ଆରେ, ତମେ ପୁଅ ପିଲାମାନେ ବାହାରେ ବୁଲୁଛ, ମୁଁ କ'ଣ କରିବି? ମୁଁ କେଉଁଠି କ'ଣ କରିବି? ମୁଁ ତ ଘରେ ବସିବି ନା 24 ଘଣ୍ଟା। ମାତ୍ର କିଏ ଗୋଟେ ଗପସପ ହେବାକୁ ମିଳିଯାଆନ୍ତୁ ବୋଲି ମୁଁ ମୋବାଇଲ ଧରନ୍ତିନି, ଜମା ଜମା ଛୁଅନ୍ତିନି। ମୋଟା ହଉଛି ବୋଲି ତୋର କମ୍ପ୍ଲେନ୍। ବ୍ରହ୍ମପୁର ପଳେଇବି, ଖୋଜିକିରି କାମ କରୁନୁ ଘରେ। ତୋତେ କହୁଛି ପାଣି 4 ଯୋଡ଼ା ଆଣେ, ଦୁଆର ଓଳା, ଦାଣ୍ଡ ଓଳା, ବାଡ଼ି ଓଳା। ସେଠି ଯାଇକି ଟାୟାର ଫୋପାଡ଼ିବାକୁ ଇଚ୍ଛା ହଉଛି। ଲେଡ଼ିଜ୍ଙ୍କ ଟାୟାର ଫୋପାଡ଼ିବାକୁ ଦେବେ କି? ସେମିତି ନାହିଁ, ଏକ୍ସରସାଇଜ କରାଇବେ ଆଉ। ନନା ଗୋଟେ କହୁଛନ୍ତି। ଆଉ? ଟାୟାର ଫୋପାଡ଼ିବାକୁ ଇଚ୍ଛା ହଉଛି। ଏଠି ଝାଳ ବାହାରିଲା ଭଳିଆ ପରିଶ୍ରମ କରୁନୁ। 2 ଘଣ୍ଟା 2.5 ଘଣ୍ଟା ପରିଶ୍ରମ କଲେ ଝାଳ ବାହାରି ପଡ଼ିବ। 4 ଯୋଡ଼ା ଆଗରେ 10 ଯୋଡ଼ା ପାଣି ଆଣିବ, ନହେଲେ 15 ଯୋଡ଼ା ପାଣି ଆଣିବ, ହାଲିଆ ହବା ପର୍ଯ୍ୟନ୍ତ ପାଣି ଆଣିବ। କ'ଣ ଅସୁବିଧା ହେଉଛି? ପିଣ୍ଡା ଧୋଇବ, ବାଡ଼ିପଟ ଧୋଇବ, ଘର ପୋଛିବ, ଓଳେଇବ, ହାଲିଆ ହେବନି? ପରିଶ୍ରମ କଲେ ତମର ବେଶୀ ଚର୍ବି ଜିନିଷଟା ତରଳିଯିବ। ସେଠି ସେ ପରିଶ୍ରମ ବତେଇବେ, ସେଠି ଯାଇକିରି କରିବ କ'ଣ? ସେ ପରିଶ୍ରମର ଲାଭ ଅଛି? ପଥର ଗୋଟେ ଟେକିକି ଫୋପାଡ଼ିବ, କ'ଣ ଲାଭ ଅଛି? ଲାଭ କ୍ଷତି ନାହିଁ ଯେ, ଆମେ ଯେଉଁ ଇରେଗୁଲାର ହେଉଛି, ସେଟା ରେଗୁଲାର ହେଇଯିବ। ସେଠି ରେଗୁଲାର ହେଇପାରିବନି। 15 ଦିନ ପରେ ଏଠିକି ପଳେଇ ଆସିବ, ପୁଣି ରେଗୁଲାର ହବ।